ସାଙ୍ଗମାନେ, ମାଛ ଧରିବାକୁ ଯାଇଥିଲା ଆଜି। ଚାଲନ୍ତୁ ଦେଖିବା କେତେ କ'ଣ ମାଛ ଆଣିଛନ୍ତି। ଯେହେତୁ ଆଜି ଅଗଷ୍ଟ 15 ଛୁଟି ଥିଲା, ତ ସେଥିପାଇଁ ସେ କହିଲେ ଆଜି ଟିକେ ମାଛ ଧରିବା ପାଇଁ ପଳେଇବା। ବାପାଙ୍କର ତାଙ୍କର ଆଜି ଯାଇଥିଲେ ମାଛ ଧରିବା ପାଇଁ ନଈରୁ। ଚାଲନ୍ତୁ ଦେଖିବା ନଈରୁ କେତେ ମାଛ ଆଣିଛନ୍ତି। ଆଉ ବାପା ଖୋଲୁଛନ୍ତି, ଢାଳିବେ। ଦେଖିବା କେତେ ମାଛ ଆଣିଛନ୍ତି, କ'ଣ କ'ଣ, କେଉଁ କେଉଁ ମାଛ ଅଛି ତା ଭିତରେ ଦେଖିବା। ବାବା ଢାଳିଲେ ଏବେ। ଦେଖନ୍ତୁ କେତେ ସାରା ମାଛ। ତ ଚିଙ୍ଗୁଡ଼ି ବହୁତ ଅଛି। ଆଉ ଏ ଦେଖନ୍ତୁ କେମିତି ସରୁଛନ୍ତି, କାରଣ ସାଙ୍ଗେ ସାଙ୍ଗେ ଆସିଲା ଫ୍ରେଶ୍ ମାଛ, ସେଥିପାଇଁ କି ସାଙ୍ଗେ ସାଙ୍ଗେ ଧରା ହେଇକି ଆସିଲା ନା, ସେଥିପାଇଁ କି ବଞ୍ଚିଛନ୍ତି। ତ ଏଇଠି ଗୋଟେ ଚିଙ୍ଗୁଡ଼ି, କେତେ ବଡ଼ ଚିଙ୍ଗୁଡ଼ି ପଡ଼ିଛି, ପୁରା ଚାଖେଣ୍ଡିଆ ଚିଙ୍ଗୁଡ଼ିଟେ। ତା ଗୋଡ଼ କେତେ ବଡ଼ ବଡ଼, ଲମ୍ବା ଲମ୍ବା। ଏମିତି ମାଛ ପଡ଼ିଛନ୍ତି। ତାପରେ ଅଲଗା ମାଛ ମାତ୍ର 2ଟା ପଡ଼ିଛନ୍ତି, କଉ 2ଟା ପଡ଼ିଛନ୍ତି, ନହେଲେ ଆଉ ସବୁ ମାଛ, ଆଉ ସବୁ ଚିଙ୍ଗୁଡ଼ି ବେଶୀ ପଡ଼ିଛନ୍ତି। ତ କାହାର ଖାଇବା ପାଇଁ ଚିଙ୍ଗୁଡ଼ି ଭଲ ଲାଗେ, ତ ପଳେଇ ଆସିବେ ଖାଇବା ପାଇଁ। କାଲି ସଣ୍ଡେ ଅଛି, ଚିଙ୍ଗୁଡ଼ି ମସଲା ବନିବ। ତ ସାଙ୍ଗମାନେ, କାହାକୁ କାହାକୁ ଚିଙ୍ଗୁଡ଼ି ଭଲ ଲାଗେ, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଗୋଟେ କଥା ହେଇଛି, ପ୍ଲିଜ୍ ମୋତେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ମୋତେ ନିହାତି ଜଣାଇବେ। ସାଙ୍ଗମାନେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ସାଙ୍ଗମାନେ, ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।